ଏଇ ଧୋତି ପିନ୍ଧା ମାଷ୍ଟର କୁ ଆଉ କେହି ଖାତିରି କରୁନାହାନ୍ତି ରେ। ସବୁ ମରିବ, ସବୁ ଜମ କଡେଇରେ ମରିବ। ଗୁରୁ ଅଭିଶାପ ପଡିବରେ ତମକୁ। ସାରେ ଖାଲି ଗଲ ଗଲ ହଉଛ। କଣ ହେଲା? ମୁଁ ଗଲା ଗଲା ହଉଛି ତମେ ଆଇକିନା ଗାଲେଇ ସବୁ ଗାଁରେ ଖାଲି ସଲ ସଲ ହଉଛି। ମୁଁ ଗଲା ଗଲା ହଉଛି। ତେମେ ଯାଉନ, ତମର କାଇଁ କୁନି ହଉଛି? ବାଧୁଛି କି ବାପା? ବାଧିବ ତ ଆଉ। ଯା ଘରକୁ ଯା, ମାଇ ପୁଅକୁ କହିବୁ ଜଡ ତଲ 25 ଗରମ କରିକି ପଛ ପିଞ୍ଚାରେ ଘଷିଦବ। ସତ କହିଲେ ବାପା ସମସ୍ତଙ୍କୁ ବାଧେଇ। ଯା ମାଇ ବାବାକୁ ଯା। ଆରେ ଯା ଯା ବୁଢା କିଛି ପେଟରେ ରଖୁନି। ଆଉ ସମ୍ଭାଳି ହଉନି। କଛାଟା ଖୋଲିଦବା। ପଡିଲୁ କି ଦୌଡିଲୁ କି ଚୁଡା ଘଷା ମନା କରୁଛି, ଚୁଡା ଘଷା ଖାଇବିନି। ଖରାପ ଚିନ୍ତାଧାରା। ଲେଇସାଇ କଥା ମନେ ପଡୁଛି। କି ସୁନ୍ଦର ଦିନ ଥିଲା ସିଏ। ମୋ ଯୌବନ ଯେତେବେଳେ ଖେଳି ବୁଲୁଥିଲା ଏଇ ଚତୁର୍ଦିଗରେ, ଗାଁ ଝିଅ ବାଇଆ ହଉଥିଲେ। ସୁନ୍ଦର ଦିନ ଥିଲା। ଆଉ ଏଇନେ ବୁଢାକୁ କେହି ଆଉ ପଚାରୁନାହାନ୍ତି। ଆରେ ବୟସ ବଢିଲେ କଣ ହବ, ଦୋଷ ସିନା କମିଲେ ହବ। ଏଇସବୁ ତ ଭାରି କୋମଳ ଦେହ ଯେ ହଇରାଣ ହଉଛି। ଟିକେ ପଳେଇବା ଭାବନାକୁ। ସେଦିନ କଥା ଭାରି ମନର ଛାଇ ରହି ପ୍ରଥମ ପ୍ରେମ ସପନ ହେଇ ପଡି ଯାଉଛି, ସବୁ ଖେଳି ଯାଉଛି। ସମ୍ଭାଳି ହଉନି। ଲାଇନ କଟିଗଲା ନା କଣ? अरे ये कुंपलानी बेलुसा पानी भलिया जଣା पड़ुनी। अरे बापा काई सिने को चारिपटे बुलुच, मते को बळी करिवो ना को। अरे की भाषा कहू छथिले मते टी बुझा। अरे मास्टर नित्यानंद मुदुली कोन कोन खाली के जाडा होउची। जगह बापा खाली गछ चलता गंदा पिंपुड़ी सब देहरे चललांती। मते कहीं आनी बांधी बुढ़ा मास्टर टाको एठी कहीं आनी कौन पाइबे। धोती पुती किछि दिन धोती पुती किछि धइलेनी। अरे किए गोड़िया तो आस रे कथा कौन बुझी पार ना ना कौन बंगाली कथा कहि जंगली सर की भाषा कहनी मन पके पड़ो से पाठ तो मु पढ़िनी। पेट्रोल हाथ बाहरी आसो रे। बापा की भाषा कहूँ मु तुम भाषा किसी बुझी पारुनी। लटी लुटा गोड़िया पाइच बा बापा कौन राजा जी
अरे बापा तू केମିତି ଏଠି ଖାଇଲୁ? ओडिया ଶିଖିଛି ବାପା। ମୁଁ କିଛି ଜାଣିନି ମୁଁ ବୁଢା ଲୋକଟେ ଝାଡା ବସିବାକୁ ଆଇଥିଲି ମତେ ଟେକି ଆଣିଛି ବଣୁଆ ଚାରିଟା କଣ ହଉଛି କୁକୁର ଭଳିଆ ଆଉ କଣ ଟିକେ କର ମତେ ଏଠି ବସେଇଦବ। ତାଙ୍କ ଏରିଆରେ କାଇଁ ଝାଡା ବୋହୁଥିଲୁ? ମୁଁ କେବେ ଜାଣିବି କି ଭାଷା କଣ ହଉଠି ସିଏ କଣ କହିଲେ ସିଏ ତୋ ଦାଇ ତ ମତେ ଦେଇ ନେଇ ଗଲେ। ହଁ ଖୋଲ ଖୋଲ ମୁଁ ଜାଣିପାରିବି ଖୋଲ ନାହିଁ ଆଉ କେତେ ମତେ ଦାଇ ଖୋଲିବି ଆରେ ମତେ ପୁରା ସିଧା ଫାଳି ଦେବେ ସିଏ। ଆଉ ମୁଁ ତାହେଲେ ଏଠି ମରିଯିବି ଆଉ। ନାଇଁ ନାଇଁ ବ୍ୟସ୍ତ ହନା ମୁଁ ଖୋଲି ସାରି ବସି ଆଉ ରୁମ ରେ କଥାବାର୍ତ୍ତା ହବା କେମିତି କଣ ବାଟ ହବ। ଖୋଲ ଖାଲି ଜନ୍ଦ ପିମ୍ପୁଡି ଚାଲିଗଲାନ୍ତି ଦଉଡା ଖଣ୍ଡେ ମିଳୁନି ଆକୁ ଏଇ ଲଟି ବାନ୍ଧୁନ୍ତି ଗୋଡରେ। କୁଆଡେ ମତେ ନେଇଯାଉଛୁ ଆରେ ତୋ ନାଁ କଣ? ଆରେ ନିଧିଆ କଣ ନାଁ ଟା? ନିଧିଆ ମତେ ଟିକେ ଅଲଗା ଶୁଣାଗଲା। ସେମିତି ସୁବୁତ ନାଇଁ ଭାଇ ଏଠି କଣ ରୁମ୍ ବାପା କଣ କଲୁ? ଏଇରେ ବାପା ଏଇ ଆରେ ନିଧିଆ ଏଇଠି ରୁମ୍ ତୋର? ଏଇ ରୁମ୍ ବାପା ଭଗବାନ ବୁଢା ଲୋକଟାକୁ ଖାଲି ହନ୍ତସନ୍ତ କରୁଛ କି ବେଳା ହେଇପାରୁନି ମୋଟା ଲୋକଟା ତ ବାପା ଏଠି ଗୋଟେ ପାଣି ଫାଣି ମିଳିବ କି? ପାଣି ପଛ ଶୁଖି ଯାଇଛି। କଣ ବାପା ସିଏ କରୁଛୁ ତ? ବାପା ଏ ଘର ଫର ଭାଙ୍ଗିଯିବ ତୁ କିଛି ଭିଡା ଭିଡି କରନା। ଏଇଥିରେ ଚଳେଇଦେ ଏଇଥିରେ ଗାଣ୍ଡି ବାପା ମୁଁ ମାଷ୍ଟର ଲୋକ ତୁ ମତେ ଚିହ୍ନିଛୁ ନା ଆରେ ସେ ମାଷ୍ଟର ଫାଷ୍ଟର ସବୁ ଭୁଲି ଯା ଇଏ ଜଙ୍ଗଲ ଇଏ ତ ଘର ନୁହଁ କି ସ୍କୁଲ ଘର ନୁହଁ ହେଲା। ଇଏ ଗାଁ ବାଦି ଲୋକ ସବୁ ଧରି ଟେକିକି ଆଣୁଛନ୍ତି। ହଁ ସେଇ ହିସାବରେ ଚଳିବାକୁ ପଡିବ ଏଇଠି। ମୁଁ କିଛି ଜାଣିନି ମୁଁ ମାଷ୍ଟର ନାହିଁ ଏଠି କିଛି ମାଷ୍ଟର ଧୋତି ପିନ୍ଧା ମାଷ୍ଟର ମୁଁ ଦଖାନା ଆଉ ଖାଲି ପଦେ କହିବି ମାନେ ପୁରା ଦେବେ। ମତେ ଟିକେ କଣ କରେ ମୋ କଥାରେ ଚାଲେ ମୁଁ ତତେ ସୁରକ୍ଷିତ ଦେବି। ପଛଟା ଗନ୍ଧ ହଉଛି ଅତି ଅଳିଆ ତା ବୋଧେ ରଖେଇ ଦବନି ଏଠି। ହଁ ସେଠି ପୁଅଟେ ଆରେ ସବୁଠି ଚଳିବ ଏଠି ସବୁ ସମାନ। ଭଗବାନ କି ଗିଡାରେ ପକେଇଲେ ମତେରେ ନିଧିଆ। ହେଲା ଯେ ସାରେ ତମେ ହଗୁ ହଗୁ ତମକୁ ଉଠେଇ ଆଇଲେ ତମେ କୋଉ ଗାଁର ସାରେ କି? ଆରେ କଣ କହିବିରେ ନିଧିଆ ମୁଁ ଆମ ଗାଁର ପ୍ରଥମ ମାଷ୍ଟର ନିତ୍ୟାନନ୍ଦ ମୁଦୁଲି। ହେଲେ କଣ ହବ ଏ ମାଷ୍ଟରକୁ ଆଉ କେହି ଖାତିର କରୁନାହାନ୍ତି। କାଲି ବାପା ସକାଳୁ ମୋ ମାଷ୍ଟର ନିତ୍ୟାନନ୍ଦ ମୁଦୁଲି ମୁଁ ଆମ ଗାଁର ପ୍ରଥମ ତୋର ସବୁ ଜାଣିଛୁ ମୁଁ ପ୍ରଥମ ମାଷ୍ଟର କିନ୍ତୁ ଆଜି ମାଷ୍ଟର ମୁଣ୍ଡରେ ସତସତିଆ ପଡିଯାଇଛି ମା ଚାଲ ମା ମତେ ବଞ୍ଚା। ହରେ କୃଷ୍ଣ କାମୁଡିଛି ସକାଳେ ଛତୁଆ ବୋଉ ଖାଲି କାଠ କାମୁଡୁଛି। କଣ କହିବୁ ସାରେ ତୋ ପାଦ ଗଲା ମୋ ବେକରେ ବାଦୁଡି ଝୁଲେଇ ଦେଇଗଲା। ଆରେ ବାଦୁଡି କଣ କୋଉ ବାଦୁଡି? ଜାଳ ଦିଟା ନ ଫାଳିଲେ ସିଆଡେ ଘରେ ମାଇକିନା ଖାଇବାକୁ ଦବନି। ଓ ଆଚ୍ଛା ବୁଝିଲି ତୁ ଏଥର ବାଦୁଡି କଥା କହୁଥିଲୁ ତ ବାଦୁଡିକି ତୋ ପାଖରେ ରଖ ଆଉ ଏଇ ଯୋଉ ତୋର ଜାଳ ଫଳାରୁ ଜଣା ପଡୁଛି ତୁ ବହୁତ ଦିନ ବଞ୍ଚିବ ତ ମାଇକିନା ତତେ ଖାଇବାକୁ ଦବ ତୁ ତୋର ଜାଳ ବଳିଦା ବାପା ମୁଁ ଯାଉଛି ଏବେ କାମ। ସେଇଠି ସାରେ ତମର ତ ମାଇକିନା ଫାଇକିନା କେହି ନାହିଁ ତମେ କାହିଁ ଜାଣିବ। ଆରେ ତୁ ମତେ ମାଇକିନା ଦେଖେଇବୁ ଆରେ ତୋ ମାଇକିନା କଣ ମୁଁ ଜାଣିନି ତୋ ମାଇକିନା କଣ ହଉଛି ଚଲଚଲ ହେଲି କାଲ ପଛ କୁଣ୍ଡେଇ ହେଲାଣି ଯା ଘୋରି ଦବୁ ଯା ଏଠି କିଛି ବହକିଲା କଥାବାର୍ତ୍ତା ମତେ କଲା। କଣ କହିଲୁ ମାଷ୍ଟର ମୋ ମାଇକିନା ସଲସଲ ହଉଛି ଏଇ ଦେଖୁଛୁ ଫାଳିଆ ତ ମୁଣ୍ଡ ଫଟେଇ ଦେଇଛି। ଆରେ କଣ ହେଲା
ମୁଁ ମାଷ୍ଟର ନିତ୍ୟାନନ୍ଦ ମୁଦୁଲି ଗୋଟେ ଥାଳିଆ ଉଠଉଛୁ ଭାଇ ଚଲାଇବାକୁ ମୁଁ ପୁରା ପାଠ ପଢେଇଥିଲି ସେତେ ଶିଖେଇଥିଲି ଆରେ ଏଇଠି କାନ ମୁଣ୍ଡକୁ ଦେବି ପୁରା ଗରମ କରିଦେବି ନିତ୍ୟାନନ୍ଦ ମୁଦୁଲି କି ଧୋତି ପିନ୍ଧା ମାଷ୍ଟର ମୁଁ ଚିହ୍ନିଛୁ ଓହୋ ତମେ ଯୋଉ ବାଳ ପାଠ ପଢେଇଛ ଆମେ ଘଇ ତାଙ୍କ 3 ଥର 10ରେ ଫେଲ ହେଇଛୁ ସେଇଥିପାଇଁ ସାରା ମୁଁ କାଠ ଫଳୁଛି ଭାଇ କଣ କହିଲୁ ତୁ ନିତ୍ୟାନନ୍ଦ ମୁଦୁଲି ଉପରେ ସନ୍ଦେହ କରୁଛୁ ତାର ଶିକ୍ଷାରେ ତୁ ସନ୍ଦେହ କରୁଛୁ ତୋ ଶଳାଟି ତୋର ବାପ ଥିଲା ଆରେ ତୋ ଭାଇକିନା ବ୍ରହ୍ମା ବିଷ୍ଣୁ ଶିଖିଛି ଜାତକ ତ ପାଠର ପ ଅକ୍ଷର ନାହିଁ ଆଉ ତମେ କଣ 10ମ ପାସ୍ କରିବ ଆରେ ପାଠ କଣ ଛୋଟ କଥା ଦେଖ ନିତ୍ୟାନନ୍ଦ ମୁଦୁଲି କି ଦେଖ କେମିତି ଧୋତି ପିନ୍ଧା ମାଷ୍ଟର ତୋ ଆଗରେ ଛୋଟ ହେଲେ କଣ ହବ ମନ ଦ୍ରବ ହବ ଯା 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 ଶଳା ବୁଢା ମାଷ୍ଟର ଶଳା ଚନ୍ଦା ମାଷ୍ଟର ତୁ ଆସି ମତେ କହିବୁ କଣ ମୋ ମାଇକିନା ଆସି ଗଲା ମୁଁ କହୁଛି କଣ କହିଲୁ ବେଳ ଉଡୁ ଆଉ କରିବା ମାଲଟା ମୁଁ ଦେବି ଏଇନେ ଦେଇଛି ବେଳ ଉଡୁଛି ଚାଖାଣ ନେଇ ଟିପମାର ଦଉନୁ ତୁ ଖାଲି ବାଳ ତାଲା ହଉଛୁ ସିଗାରେଟ ତୁ 10 ଟଙ୍କାର ସିଗାରେଟ ଦେ କାଟ ଆଣିବୁ ଦେ ଆଗୁ ଆସ ବାଉଳ ତଳ ହଉଛନ୍ତି ତମେ ସାରେ ମୁଁ ଗୀତାକେ ଦେବି କଣ କରିବି ଟିକେ ଦେଖିବି ତମ କଥା ତାହେଲେ ଆଗକୁ ଆସେ ଶିକ୍ଷିତ ନଦ ମାରି ପଡୁଛି ତୁ ଫାଇନାଲ ବସିବି ଗରମ ହେଇକି ଟିକେ ଥଣ୍ଡା ହବ ଥଣ୍ଡା ହଁ ବାପା ରମେଶ ବଡ ଭଲ ପିଲା ମାଗଣାରେ ଥଣ୍ଡା ମିଳୁଛି ଗାଈ ଛାଡିବି ଦେ ବାପା ଦେ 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 କହୁଛୁ ବୋଲି ପିଅନ୍ତି ଜମା ଇଚ୍ଛା ନାହିଁ ଦେଖୁନ କଣ ହଉଛି ଥଣ୍ଡା ନା ମଦ ମଦ ପୁରେଇ ଦେ ପୁରା ଗରମ ଆଉ ବେଗାରେ କାହିଁ ବାପା ମୁଁ ଯାଉଛି ବାପା ତ ବୋଉକୁ କହିବୁ ସାର ସାଙ୍ଗରେ ମଦ ପିଇଛି କିଛି କହିବନି ଭାରି ଭଲ ପିଲାଟା ସେ ଭାରି ନରମ ପିଲାଟା ସିଏ ଆରେ ବାପା ତୁ ମତେ ଦେଖା ନା ମଦ ନେଇ ଆଣୁଛି ଟିକି ଟିକି ପାଣିରେ ରବରେ କାଠୁରିଆ ନମସ୍କାର ମତେ ଦେଖୁଛୁ କାଲି ପାଠ ପଢା ଶିକ୍ଷା ଦୀକ୍ଷା ଧୋତି ବିନା ନାଦି ବାବୁକୁ 10 ମିନିଟ୍ ଗାଲ ଲାଲି ପାଗଳ ଦେଖୁନ ସେ ଗଞ୍ଜି ଫଞ୍ଜି ସବୁ କାମୁଡି କାହିଁକି ଗଞ୍ଜି ଫଞ୍ଜି କାମୁଡୁଛୁ କିଛି ଜାଣିପାରୁନି କଣ ଟେଙ୍ଗେରେ ଟେଙ୍ଗେ ସେଟାକୁ ଆସୁନି ଖାଲି ଏମିତି ଗୋଟେ ହଲୁଛି ସଳାଲି ଗଲାରେ ଜୀବନରେ 25 ବର୍ଷ ମୋର ରୋଷେଇଆଙ୍କୁ ପଇସା ଦେଇ ନେଇ ଆଇଛି ଏଠି ମତେ ଜଙ୍ଗଲରେ ରୋଷେଇ କରିବୁ ଯାହା ଜଡ଼ିଯାଏ ସଳା ଦେଖୁନ କଣ ଖାଉନ୍ତି ମଣିଷ ଖାଆନ୍ତି ଆରେ ସଳା ମୁଁ ମରିବି ଏଠି ଜଳିଛି ଯେ ପରିବା ପକେଇଦବା ଡାଲାଟା ଦେଖୁନ କେମିତି ଆଇଛି ଡାଲା କୁଆଡେ ଗଲା ସେ ଇଏଟା କଣ ଗଲା କୋଉଥିରେ ଟିକେ ଲୁଣ ଫୁଣ କାଟି ଗାଣ୍ଡିଆରେ ଘଣ୍ଟା ପଶିଗଲେ ଛାଡୁନି କଣ ଘଣ୍ଟାଟା
কি বড় জঙ্গলକୁ ଆଇଛି ରେ ମତେ ମାରିଦ ପ୍ରଭୁ ଏ ନାରାୟଣ ମତେ ରକ୍ଷା କର ନିତିଆ ତ ବଞ୍ଚାରେ আরে সারে তোমার কই এই অবস্থা ইয়ে হান্ডি কম ভাঙিলা রোষেই কেমিতি হব আরে নিধিয়া তু যা কলো সব ঠিক কলু এই বুড়া রাষ্ট্রটাকে এইটা কলু রাষ্ট্র নিত্যানন্দ বদলি এই কাম করছি মতে চিনি যাব তুমি আয়ো মা আও আলু বাবু কলু তে মনুয়া সরে মু বেলা করবে সত সতিয়া পড়িতলা মুন্ডরে কোন করি ও বাড়া মাস্টার তো কোন কলু তু আজ জানছুটি অনিলু পুরা আইলে না পুরা ফাড়ি দেবে দেখুছু তাকে এমিতে তীর ঠিক পুরাইলে ও নো আরে তো ভাঙি গেছি তো তো বেড়া ভালো সে কেই গোটাই না আও না পড়ে এমিতি ଯିବା আরে মাস্টার লোক তু মুন্ডরে খরচ কর বুদ্ধি ভাত ভাত বলছি আমি কিছু জানি না আনি ঝাড়া বসেলা বলে লুঙ্গি ধইনি আয়ো মা ওরা তো ছিন্নি গেলি হাত নাই মানে জিবি কেমিতে আরে নিধিয়া କିଛି ନାହିଁ ତମର ଯନ୍ତ୍ରପାତି ମୁହଁ ଫୁହଁ ଦେଖିବାକୁ କୋଉଠି ଅଛି ନା ମୁଁ ଏବେ ଯାଇଥିଲି 4-5 ଦିନ ତଳେ ହଁ ଗୋଟା ପାଇଛି ଦୁଛି ମୁହଁରେ ଆଣ ମୁଁ ରଖିଛି ଏଇଠି ବଞ୍ଚିକି ମାରିବେ ଏଠି ଜଣା ନାହିଁ ଟିକେ ମୁହଁ ଦେଖି ଦେଖ ଦେଖ ଟିକେ ଅନ୍ଧାରିଆ ଦୁଛି ଦେଖ ଦେଖ ହେଲେ ନିଧିଆ ଇଏ ଦପଣ ନୁହଁ ଆଉ ଇଏ ବାଟ ଏଥିରେ ସବୁ ଅଛି କୋଉଠୁ ଆରେ ସାର୍ ଇଏ କଣ ଫଟୋ ବାହାରୁଛି ମୁଁ ଜାଣିନି ଏପର୍ଯ୍ୟନ୍ତ ମୁଁ ଖାଲି ମୁହଁ ଦେଖେଇ ଥୋଇ ଦେଇ ଜାଗାଟା ଏଇଠି ଆମେ ଏନେ ଅଛେ ଆମେ ଏଇଠିକି ଯିବା ଏଇଟା ହେଲା ମୋ ଗାଁ ହଁ ଏଇଠି ଗଲେ ମୁଁ ତତେ ଛାଡିଦେବି ତ ଗାଁରେ ମାନେ ତୁମ ଘରେ ସାରେ ହେ ମତେ କେମିତି ମୁଁ ଯିବି ସାରେ ସାରେ ମାଷ୍ଟର ନିତ୍ୟାନନ୍ଦ ଦେଲେ ମୁଁ ବାଟ ଦେଖୁଛି ତୁ ମୋ ଛୋଟା କରୁ ଖାଲି ଟିକେ ଆଶଟା ଦେ ମୁଁ ଛାଡିଯିବି ପଚାରି ଉଠା ମୋର ଆଉ କଣ ଅଛି ଆରେ ର ସାରେ ଧୋତି ତଳେ କାଇ देख देख ये तीरे तूने दुआरे में जीरो में चढ़ गया हेलो अरे रे रा तेरा में जाम तू था आयो मां रा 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 तीरा पारे बड़ो कौन सीधा ने ना बड़ो इस ले आप हां এটা কিচ্ছু জানিনি মতো কিন্তু এটা রাস্তা মিশিনি আরে এটা নয়টা হারিসা এটা কি আরে এটা মারি থামতে মনে যাবো নাদি দেবী বাবা মাস্টারকে পাঠ পড়াইলা तीरे बोले देख अरे यही बात अरे दिया यही बात तेरे मुझे नहीं दिली यही बात मुझे वो बात तो देखिए यही बात दे उठा ला गली सही होता यही जरा में चला यही दिया यही देखिए पूरी गाड़ी में डाल दो लेट नहीं पड़े ओह नो ऐसे क्या नहीं पड़े क्या जी अरे ये क्या गाड़ी देख अरे शंकरा बुआ मोदिया अरे कहीं ना नित्यानंद मतलब सही नहीं जब गाड़ी होगा बस ये ना हमने जीवो आगु अर्धी गाड़ी दे इन वालों को दे मराइज जीवो हरु हां बस की हो भाई की ना हेलीकॉप्टर मास्टर बसो अरे बाबा बोले दे सर मोटू वाला ने हमें नहीं बढ़िया सीधा अटक भाई को मैं बैठे रहो ये बाप कर लो आयो मां
ଓଲଟା ବସିଲେ ଡେଇଁ ପଡିବା ମୋ ବୁଦ୍ଧିରେ ଜଣେ ମାଷ୍ଟର ଲୋକ ନା ମୁଁ ଓଲଟା